ଜୟ ଜଗନ୍ନାଥ ବନ୍ଧୁ। ପାଣି ଅଛି, ମାଠିଆ ଅଛି, କିନ୍ତୁ ପାଣି ମାଠିଆରେ ରହୁନାହିଁ। ତା କାରଣ କ'ଣ? ମାଠିଆରେ ପାଣି ରହିବା ଆବଶ୍ୟକ, କିନ୍ତୁ ସେଥିରେ ରହୁନି। ତା'ର କାରଣ ହେଲା ମାଠିଆର ଆଉ କ୍ଷମତା ନାହିଁ ସେ ପାଣିକୁ ରଖିପାରିବ, କାରଣ ମାଠିଆରେ କଣା ହୋଇଯାଇଛି। ସେହିଭଳି ଆମର ଏ ଶରୀର ଏକ ମାଠିଆ ସଦୃଶ, ଯେଉଁଥିରେ ଆତ୍ମା ଭଳି ଦୁର୍ଲଭ ଜିନିଷ ରହିଛି ଏବଂ ଆତ୍ମା ଅଛି ବୋଲି ଏ ଶରୀର ଚଳପ୍ରଚଳ ହେଉଛି। ଯେତେବେଳେ ଆତ୍ମାଟି ଶରୀରରୁ ଚାଲିଯାଉଛି, ଏ ଶରୀର ମାଟିର ପ୍ରସ୍ତୁତ ଶରୀର ମାଟିରେ ମିଶିଯାଏ, ନିଶ୍ଚଳ ନିର୍ଜୀବ ହୋଇଯାଏ। ଆଗରୁ ଶରୀରକୁ ଆତ୍ମା ଛାଡ଼ି ଚାଲି ଯାଉଥିଲା, କିନ୍ତୁ ଏବେ ଦେଖ ଏ ଶରୀର ଅକ୍ଷମ ହୋଇଯାଉଛି, ଦୁର୍ବଳ ହୋଇଯାଉଛି, ଯିଏକି ଆତ୍ମାକୁ ଛାଡ଼ି ଦେଉଛି। ଅତ୍ୟଧିକ ରୋଗକ୍ରାନ୍ତ ହୋଇ ଆତ୍ମାକୁ ଛାଡ଼ି ଦେଉଛି।